ମୋ ନାଁ ଗୋପବନ୍ଧୁ, ମୋ ସମୟର ସାଙ୍ଗ। ଆଜ୍ଞା ଦେଖନ୍ତୁ, ଆମେ ତ ଦେଖୁଛୁ ଅର୍ଗସ ଯିଏକି ପ୍ରତି ଷ୍ଟେପ୍ରେ ରହିଛି ସମୟର ସବୁ ସଠିକ୍, ଯେତେ ବି ପ୍ରମାଣ ଦେଲେ ବି ଯେ ଏଇ କେସ୍ ଯେବେଠୁ ହେଲା, ବିଦ୍ୟାଭାରତୀ ହେଲେ ପ୍ରଥମ ସାକ୍ଷୀ ଯାହାଙ୍କୁ ସେ ରୁମ୍ରେ ଯଦି ଦିଅନ୍ତିଲେ, ତାଙ୍କୁ ଆରମ୍ଭରୁ ପୋଲିସ କିଛି କରିବାର ଥିଲା, ଏପର୍ଯ୍ୟନ୍ତ ବି ପୋଲିସ କିଛି କରୁନି, ଯଦିଓ 2 ମାସ ହୋଇଗଲାଣି। ଇଭିନ୍ ଇଫ୍ DFOଙ୍କ ନାଁରେ ବି ଡାଇରେକ୍ଟ ପ୍ରୁଫ୍ ମିଳୁଛି, ତଥାପି ପୋଲିସ କିଛି କରୁନି, ଯେଉଁଟାକି ବହୁତ ଦୁଃଖଦର ବିଷୟ। ଆଉ ସୌମ୍ୟଙ୍କୁ ନ୍ୟାୟ ମିଳିବ କି ନାହିଁ, ଆମେ ବି ସାଙ୍ଗସାଥି ହିସାବରେ ଆମକୁ ବି ଭରସା ଆସୁନି ଯେ ଆକ୍ଚୁଆଲି ଓଡ଼ିଶା ସରକାର ଠିକ୍ସେ ତଦନ୍ତ କରୁଛନ୍ତି କି ନାହିଁ। ଏକ୍ଜାକ୍ଟଲି ଏଥିରେ ତ ବଡ଼ବଡ଼ିଆଙ୍କ ଡାଇରେକ୍ଟ ହାତ ଅଛି, ସେଥିପାଇଁ ବିଦ୍ୟାଭାରତୀଙ୍କୁ ପୋଲିସ, କାହିଁକିନା ଯଦି ବି ଗୋଟେ ନର୍ମାଲ କେସ୍ ହେଉଛି, ପୁଅଟେ ଯଦି ଥାଆନ୍ତା ଏଇ କେସ୍ରେ, ଯଦି ସ୍ତ୍ରୀ ମରିଥାନ୍ତା ପୁଅକୁ ଡାଇରେକ୍ଟ ନିଆଯାଇଥାନ୍ତା, ବର୍ତ୍ତମାନ ବିଦ୍ୟାଭାରତୀଙ୍କ କେସ୍ରେ ନିହାତି ଡାଇରେକ୍ଟ ଲିଙ୍କ ଅଛି, ଯେଉଁଥିପାଇଁ ତାଙ୍କୁ ପୋଲିସ ଟଚ୍ ବି କରିପାରୁନି। ନ୍ୟାୟ ଯଦି ନ ମିଳେ, ଆମେ ସାଙ୍ଗ ବନ୍ଧୁ ହିସାବରେ ନିହାତି ଏଇ ଅଞ୍ଚଳରେ ଆମେ ଚେଷ୍ଟା କରିବୁ, ଆନ୍ଦୋଳନ କରିବୁ। ଇଭିନ୍ ଇଫ୍ ଯଦି ଭୁବନେଶ୍ୱର ହୁଏ, ନବୀନ ସରକାରଙ୍କ ପାଖରେ ଯେମିତି କଥା ପହଞ୍ଚି ପାରିବ ଆଉ ପ୍ରପର୍ ନ୍ୟାୟ ମିଳିବ, ଆମେ ବହୁତ ଚେଷ୍ଟା କରିବୁ।